ତ ଗାଇଜ ଏବେ ମୁଁ ଆସୁଛି ଆମ ପୋଖରୀକୁ ଗାଧେଇତେ ଦେଖିପାରୁଥିବେ ଆପଣମାନେ ଦେଖନ୍ତୁ ସେଠି ପୋଖରୀ ଅଛି ଏଗାରେ ଧାନ ଲଗା ହେଇଛି ଦେଖିପାରୁଥିବେ ଭାଇ ଏତେ ଦିନ ପରେ ମୁଁ ପୋଖରୀକୁ ଗାଧେଇତେ ଆସୁଛି କେମିତି ଲାଗିବ ଜାଣିନି ଦେଖିବା ଆଗ ଭିଡ଼ିଓ ଦେଖନ୍ତୁ କେତେ ସୁନ୍ଦର ହେଇଛି ଧାନ ଭାଇ ଦେଖନ୍ତୁ ବହୁତ ସୁନ୍ଦର ହେଇଛି ସେଇଟା ଗାଇଜ ଦେଖନ୍ତୁ ପୁରା ପୋଖରୀ ବଡ଼ ଅଛି ଦେଖନ୍ତୁ ସିଆଡ଼େ ବି ଚାଷ ହେଇଛି ଇଆଡ଼େ ପୋଖରୀ ଦେଖିପାରୁଥିବେ ଗାଇଜ ପାଣି ଦେଖନ୍ତୁ ଗାଇଜ ପାଣି କେତେ ସୁନ୍ଦର ହେଇନି ଗାଇଜ ଦେଖନ୍ତୁ ନା ଦେଖନ୍ତୁ ଗାଇଜ ଚାରିଆଡ଼େ ପୁରା ବିଲ ଦେଖିପାରୁଥିବେ ଚାରିଆଡ଼େ ପୁରା ବିଲ ଏଇ ମଝିରେ ପୋଖରୀ ଅଛି ଦେଖନ୍ତୁ ଗାଇଜ ଏଇ ପୋଖରୀରେ ମୁଁ ଏବେ ଗାଧେଇବି କେମିତି ଫିଲ୍ ହେବ ଟିକେ ଦେଖିବା ବହୁତ ଦିନରୁ ଗାଧେଇନି ଏଇ ପୋଖରୀରେ ବହୁତ ଆଗ ଗାଧେଇଥିଲି ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ କେମିତି ହେବ ଦେଖାଯିବ ଦେଖନ୍ତୁ ଗାଇଜ ମୁଁ ଏବେ ଗାଧେଇବି ଦେଖନ୍ତୁ ଗାଇଜ ପୁରା ଅଲଗା ପ୍ରକାର ଫିଲିଂ ଦେଖନ୍ତୁ ଗାଇଜ ଦେଖନ୍ତୁ ଗାଇଜ ପୁରା ବ୍ୟୁଟିଫୁଲ ଫାଇନାଲି ଗାଇଜ ମୁଁ ଗାଧେଇ ସାରିଛି ଦେଖିପାରୁଥିବେ ଗାଧେଇ ସାରିକି କେମିତି ଲାଗୁଛି କମେଣ୍ଟ କରି କହିବେ ଆଉ କ'ଣ ଦେଖେଇବି ବିଲ ଟିକେ ଦେଖନ୍ତୁ ଗାଇଜ ଦେଖନ୍ତୁ କେତେ ସୁନ୍ଦର ହେଇଛି ଦେଖନ୍ତୁ ପୁରା ଚାରିଆଡ଼େ ବିଲ ତାପରେ ଏଇ ମଝିରେ ପୋଖରୀଟା ଅଛି ଦେଖିପାରୁଥିବେ ଦେଖନ୍ତୁ ଗାଇଜ ଏଇ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରି ରଖନ୍ତୁ ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆଉ କ'ଣ ଡେରି କରନ୍ତୁ ନାହିଁ ଯାହା ପାଉଛନ୍ତି ତାହାର ସେଇ ସବସ୍କ୍ରାଇବ୍ ବଟନ୍ଟା ଫିଙ୍ଗନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଭଲ ପାଇବା ଏବଂ ସପୋର୍ଟ ପାଇଲେ ମୁଁ ଆହୁରି ଅନେକ ସୁନ୍ଦର ସୁନ୍ଦର ବ୍ଲଗିଂ ଭିଡ଼ିଓ ଆପଣଙ୍କ ପାଇଁ ଆଣିବି ଏତିକିରେ ହିଁ ଏହି ବ୍ଲଗ୍ ଦେଖା ହେବା ନେକ୍ସଟ ବ୍ଲଗ୍ରେ ଜୟ ଜଗନ୍ନାଥ।